ଭିଡ଼ିଓ କରୁଛି ଆପଣଙ୍କର କ୍ଲିୟର ଆସୁଛି ନା? ଏଇ ଫଟୋଟା କେମିତି ଆସୁନି କେମିତି? ଏଇଟା ହାତ ମୋର ସବୁବେଳେ ଗେମ୍ ଉପରେ ଫୋକସ୍। ପାଠ ପଛେ ଯାଉଛୁ ପାଠ ପଛେ ଯାଉଛୁ କି କିନ୍ତୁ ଗେମ୍ ଆମର ସୁପାର। ଅଲଗା ପ୍ରକାର କଉଡ଼ି ଏବେ ଫାଇନାଲି ଆସିକି ଦୋକାନରେ ପହଞ୍ଚିଲେ। ଲାଇଟ୍ ଅନ୍। ଏବେ ପୁଣି କାମରେ ଲାଗିଯିବା। କ'ଣ କାମ ହେଉଛି, କ'ଣ ଦୋକାନରେ କରୁଛି, ଡିଟେଲ୍ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣଙ୍କର ବ୍ଲାକ୍ କଲର୍ ବଟନ୍ ଆସୁଥିବ, କ୍ଲିକ୍ କରିକି ଅଲ୍ ସିଲେକ୍ଟ କରିବେ, ଯାହାକି ମୁଁ ନୂଆ ଭିଡ଼ିଓ ବି ଛାଡ଼ିବି ଆପଣ ଇଜିଲି ଦେଖିପାରିବେ। ଭିଡ଼ିଓ କରୁଛି ଆପଣଙ୍କର କ୍ଲିୟର ଆସୁଛି ନା? ଏଇ ଫଟୋଟା କେମିତି ଆସୁନି? ଦି 1000 ଟଙ୍କା ବାଗେଇଛି, କମ୍ ସେ କମ୍ ବର୍ଷେ 2 ବର୍ଷ ଯାଉ। ଗରମ ବି କାହିଁ ହେଇଯାଉଛି ଫୋନ୍ଟା। ହଁ ଶୁଭିଲା ଫୋନ୍? ହଉ ହଉ ଯାଉଛି ଆଉ କ'ଣ ନେବାର ଅଛି ଘରକୁ? ହଉ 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 ରଖ। ହେଇଗଲା ଆଉ କ'ଣ ଗୋଟେ ହେଇଥିଲା ଅସୁବିଧା ଆଉ ନା? ତଳଟାକୁ ପୁଣି ଆମେ ଶୁଖେଇଥାନ୍ତୁ ନା, ଖୋଲା ହେଇଥିଲେ ପାଣିଟା ଖୋଲା ଥିଲେ ସାଙ୍ଗେ ସାଙ୍ଗେ ଶିଉଳି ହେଇଯିବ। ସେ ଯେଉଁ ରବର ମାରିଥିଲୁ ଠିକ୍ ଅଛି, ସେଟ୍ ହେଇଛି। ମୁଁ ତ ରବର କାଲି ଖୋଲିଲି। ଏଇଟା ପୁରେଇ ଦେ। ମୁଁ ଗାଧୋଇନି ବୋଲି ସକାଳୁ ବସିକି ଇଆଡ଼େ ସିଆଡ଼େ କାମ କଲି, ପରିବାପତ୍ର ଆଣିଲି, ମାଛ ଆଣିଲି। ସେଠୁ ତୋରି କଥା ମନେ ପଡ଼ିଲା, ମୁଁ ଗୁଡ଼ୁକୁ ପଚାରିଲି ପଳେଇବା, ଜାଣିଛୁ 2ଟା ବେଳେ ପଳେଇବୁ। ପୁଣି ଆଉ ଗାଧୋଇକି ଆସିଥିଲେ ମାନେ ଡେରି ହେଇଥାନ୍ତା। ମୁଁ କାଳେ ସମୟ ଲାଗିବ ଯେ ଗୁଡ଼ୁ ପୁଣି। ମୁଁ ଭାବୁଥିଲି କ'ଣ ସେଟିଂରେ ବୋଧେ କିଛି ଭୁଲ ହେଇଛି, ଗୁଡ଼ୁ କରିଦେବ ସାଙ୍ଗେ ସାଙ୍ଗେ 5 ମିନିଟ୍ରେ। ମୁଁ ଏହା ଭାବିକି ଆସିଥିଲି। ଫଙ୍ଗସ୍ ହେଇଥିଲା ନା, ମୋର ଭୁଲ କ'ଣ ମୁଁ ସେଟା ଖୋଲିକି ଶୁଖେଇ ଦେଇଥାନ୍ତା ମେସିନ୍ରେ ଆଉଥରେ। ସେଟା ଏବେ ଆଉ କିଛି ଅସୁବିଧା ନାହିଁ ତ? ରାମ୍ପିଆରେ ବ୍ୟସ୍ତ ରହିଲି। ରାମ୍ପି ନଥିଲେ ଏଇଟା ପୁରା କମ୍ପ୍ଲିଟ୍ ଟାଇମ୍ ପଡ଼ିଥାନ୍ତା। ସବୁ ସ୍ପିକର ବେଶୀ ପଇସା ହେଇଥିଲା। ମୁଁ ଏ ପୁଣି ଏତେ 7-8 ବର୍ଷ ହେଲାଣି, ମୁଁ ଆଜି କ'ଣ ବେଶୀ ଅଛି ଯେ ଏ ଫୋନ୍ଟା ଦେଖେ। ମୁଁ କାହାକୁ କହିବିନି 5 ବର୍ଷ 7 ବର୍ଷ। ଏ ଫୋନ୍ଟା ଦେଖିଲେ କହିବ ନା ଫୋନ୍ଟା ଚଳିବ, ଯାହାକୁ ଦେଲେ ବି ସେ ଖୁସିରେ ନେଇ ବ୍ୟବହାର କରିବ, ଆରାମସେ ଚାଲିବ। ଆରେ ଫୋନ୍ କିଛି ନହେଲେ ଆପଣଙ୍କୁ ଖୁସି ଲାଗିବ ଯେ ମୁଁ ଏତେ ଦିନ ହେଲାଣି ଏଇ ଫୋନ୍ଟା ୟୁଜ୍ କରୁଥିଲି। ଆଉ ଗୋଟେ ସତ କଥା, ମୋତେ ଭାରି ଖୁସି ଲାଗୁଛି ମୋ ଫୋନ୍ଟା। ମୁଁ ଓପୋକୁ ଭାଇ ଚିର ଋଣୀ। ମୁଁ ଆଉ ମୋ ବୁନିୟାଦରେ ଆଉ କେଉଁ ଫୋନ୍ କିଣିବି, ଯେବେ ବି କିଣିବି ଭାଇ ସେଇ ଓପୋ କିଣିବି। ଆପଣ ଏଇଟା ମନା କରିଥିଲେ କିଣନ୍ତୁନି, ଆପଣ କହିଲେ ନା OnePlus କହିଛି ନା ଶୁଣ, ଏଇଟା ମୋ ଭାଣିଜୀ ମୋତେ ଦେଇଛି ଜାଣିଲୁ। ମୁଁ ଆଉ ତାକୁ କ'ଣ କହିବି ଆଉ? ସେ ତାର ମୋତେ ପଚାରିଲା, ମୁଁ ଏଇଟା କହିଲି। କିନ୍ତୁ ମୋତେ ଜଣେ ଆଡ଼ଭାଇସ୍ ଦେଲା ଯେ ସବୁଠୁ ଭଲ କ୍ୟାମେରା ହେଉଛି ଏଇଟାର, ସେ କହିଲା। ମୁଁ ସେ ତାକୁ କହିଦେଲି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ମୋ କ୍ୟାମେରା ଦେଖନ୍ତୁ। ନୋକିଆଟା ଫୋନ୍ କରିବି, ଆପଣ ଯାହା କଣ୍ଡିସନ୍ ଯାହା କଥାବାର୍ତ୍ତା ହେଇ ସେଇଆ ଆଗ ଟେଷ୍ଟ କରିବି, ତାପରେ କହିବି ଆଉ। ଏତେଟା ଆସୁଛି ଆଜି? ନା ସାଜି ଜନ୍ମଦିନ ତ, ଟିକେ ଖାଇବାକୁ ଆଇଥିଲି ବୋଲି ଚାର୍ଜର ପିନ୍ଟା ଦରକାର ଥିଲା, ବାବା ପଠେଇଥିଲେ ନା, ଅସୁବିଧା ହେଇଯିବ ନହେଲେ ସେଇଟା ହେଇଗଲା। ଯେଉଁ ଅପନା ନେବା ଏଇଟା 4G ଏଇଟା ନେବା ହେଲା। ଆମର ବଡ଼ ଫୋନ୍ ଅଛି ପାଖରେ? ନା ବା ସେଇ ଗୋଟେ ନବା, ଡେଲି ୟୁଜ୍ କରିବା। ପାଠ ଇଆଡ଼େ ଫୋନ୍ ସବୁ ହେଇପାରିବ। ଚେକ୍ କରିଦେବା। କିଛି ନାହିଁ ନା, ଫୋନ୍ ଆଣିଥିଲେ ଏଇଟା ଏମିତି ନେବ, ନେଇଯାଅ, ମୋତେ କହିବ ଆଉ। ମୋର ସେମିତି କିଛି ଫୋନ୍ ନାହିଁ ଚେକ୍ କରିବା ପାଇଁ। ମୋର ସବୁ ଟାଇପ୍ ସି ହେଇଥିଲେ ଗୋଟେ କଥା, ଏଇଟା ନର୍ମାଲ ଖରାପ ଆସେନି, ଏଇ ଜିନିଷ ଖରାପ ହେବନି।
ତମ $1000 ସ୍ମାର୍ଟ ୱାଚ୍ କହିବ ଯାହା ଦରକାର ଥିବ। T800 ଷ୍ଟାମ୍ପ ମାରି ଦଉଛି। ଯଦି ନ ଚାଲିଲା ଆଣିବ ଆଉ। ଗୋଟେ ଜିନିଷ ଜାଣିନପାରିବା ଭଲ ନା ଆଉ ଜଣେ କହିଲେ ଆଜି କେତେ ତାରିଖ? 18 ତୋର ଆଉ ଜନ୍ମଦିନ ମାନେ ଗ୍ୟାରେଣ୍ଟି ୱାରେଣ୍ଟି ସହିତ ଗ୍ୟାରେଣ୍ଟି ନାହିଁ କିନ୍ତୁ 3 ମାସ ତମେ ଦବ ଚେଞ୍ଜ କରିଦେବି 3 ମାସ ଭିତରେ। 3 ମାସ ଭିତରେ ଯଦି ଖରାପ ହେଲା ଆମେ ରିଟର୍ନ ନେବା। ଛିଡ଼ିଗଲେ ଭାଙ୍ଗିଗଲେ କଟିଗଲେ ନାହିଁ ଖୋଳ ରଖିବ 3 ମାସ ପର୍ଯ୍ୟନ୍ତ। ବିନା ଖୋଳରେ କିଛି ହବନି। ହେଇଗଲା ପଇସା ଦେଇଛ ପଇସା ଦେଲ ତିନିଟା 50 ଟଙ୍କା ଦେଇଥିଲ। ଦେଇଛ। କହିବ ଯାହାର ଫାଇନାନ୍ସ ବି ଦରକାର ଥିବ ଏନି ମଡେଲ ମୋ କାର୍ଡ ରଖ ଏନି ମଡେଲ ଫାଇନାନ୍ସ ହେଇଯିବ। ତଳ ନମ୍ବରଟା ମୋର ପର୍ସନାଲ ନମ୍ବର 5 ଏନି ମଡେଲ ଫାଇନାନ୍ସ ବି ନେଇପାରିବ। ଓଲ୍ଡ ଫୋନ୍ ଏକ୍ସଚେଞ୍ଜ ବି ହେଉଛି ରିପେୟାର ବି କରିପାରିବ। ଓଲ୍ଡ ଫୋନ୍ ହଁ ଫୋନ୍ ଭାଙ୍ଗି ଯାଇଛି ଡିସପ୍ଲେ ରିପେୟାର ବି କରିପାରିବ ଓଲ୍ଡ ଫୋନ୍ ଏକ୍ସଚେଞ୍ଜ ବି କରିପାରିବ। ଫାଇନାଲି ଏବେ ବାହାରିଲି ଘରକୁ ଭୋକ ପ୍ରବଳ ଖାଇବାକୁ ଯିବା। ଘରେ ଦେଖା ହବ ଡାଇରେକ୍ଟ ଆଉ। ଟିପ୍ସ ଚାଲିଛି ଆପଣ କେତେ ଖୁସି ଟିପ୍ସ ମାରିକି ବସିକି ପୁରା ଗୋଳେଇ ଗାଳେଇ ଚାଟି ଚୁଟି ପିଇ ସାରିଲେଣି। ଆପଣ ଟିକେ ମୁହଁ ଟିକେ ଦେଖାନ୍ତୁ ଟିକେ ଆପଣ କୁଆଡ଼େ ଯାଇଥିଲେ ଏତେ ସମୟ? ମୋର ସବୁବେଳେ ଗେମ୍ ଉପରେ ଫୋକସ୍। ପାଠ ପଛେ ଯାଉଛୁ ପାଠ ପଛେ ଯାଉଛୁ କି କିନ୍ତୁ ଗେମ୍ ଆମର ସୁପାର। ଏଣ୍ଡ କରୁଛି ଆଜିର ବ୍ଲଗ୍ ଏଣ୍ଡ ବାଏ ବାଏ ଟାଟା।